କିନ୍ତୁ ଦେଖାଗଲା ଯେତେବେଳେ ସରକାରରେ ଆସିଲେ ଏମାନେ ନୂଆ ଅବକାରୀ ନୀତି ଆପଣେଇଲେ ଏବଂ 90ଟି ଯେଉଁ ମଦ ଦୋକାନ ଖୋଲା ବନ୍ଦ ଥିଲା ବିଜୁ ଜନତା ଦଳରେ ଏମାନେ ଖୋଲିଦେଲେ। ସମସ୍ତେ ମଦ ପ୍ରତି କିଭଳି ଆଡିକ୍ଟେଡ୍ ହେବେ ଏବଂ ଅଧିକ ରେଭିନ୍ୟୁ ଆଦାୟ କରାଯିବ ସେ ଉପରେ ସରକାର ତତ୍ପର ଅଛନ୍ତି। ବିଭିନ୍ନ କାଗଜ ପ୍ୟାକେଟରେ ଆପଣ ମଦ ବିଭିନ୍ନ କାଉଣ୍ଟରରେ ମିଳିବ, ଦ୍ୟାଟ୍ ଟୁ ଅଧିକା ରେଟ୍ରେ ମିଳିବ। ବାସ୍ତବରେ ଏମାନେ ଲୋକଙ୍କୁ ଶୋଷଣ କରୁଛନ୍ତି ବିଭିନ୍ନ ଟ୍ୟାକ୍ସ ନାଁରେ ହଉ। ତେଣୁକରି ମଦ ଯେହେତୁ ସବୁଠୁ ହାଏଷ୍ଟ ରାଜସ୍ୱ ଆଦାୟ କରାଯାଉଛି, ତେଣୁକରି ଏବେ ସରକାର ପ୍ରତିଦିନ ମଦକୁ ନେଇ ନୂଆ ନୂଆ କଥା ଉଠୁଛି। ଆପଣ ଯାହା କଥାରେ କହୁଛନ୍ତି ତାହା କାମରେ କରିବା ଦରକାର। ଦେଖନ୍ତୁ, ମୋ ନାଁ ହେଲା ସତ୍ୟଜିତ ମହାପାତ୍ର, ସାମ୍ବାଦିକ, ଉତ୍କଳ ମେଲ୍। ବର୍ତ୍ତମାନ ଦେଖିବେ ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ମଦକୁ ନେଇକି ଘୋଷଣା କରିଛନ୍ତି ଯେ ମଦ କୁଟୀର କରିବେ। ଯେଉଁ ବେଳାଭୂମି ହଉ ଆଉ ମାନେ ଗୋପାଳପୁର ବେଳାଭୂମି ହଉ ବା ପୁରୀ ବେଳାଭୂମି ହଉ, ଯଦିଓ ମଦ ବ୍ୟାନ୍ କରିଛନ୍ତି କିନ୍ତୁ OTDC ମାଧ୍ୟମରେ ଗୋଟେ ମଦ କୁଟୀର କରାଯିବ ଏବଂ ଲାଇସେନ୍ସ ଦିଆଯିବ। ଏ ଘଟଣାକୁ ଆମେ ସାମ୍ବାଦିକ ଭାବେ ନିନ୍ଦା କରୁଛୁ। ଆଉ ଗୋଟେ କଥା, ଯୋଉ ମଦ ବ୍ୟାନ୍ କଥା ସରକାର ପୂର୍ବରୁ କହିଥିଲେ ଯେ ମଦମୁକ୍ତ ଓଡ଼ିଶା ହଉ ବା ମଦମୁକ୍ତ ଭାରତ, ଏଇଟା ବିଜେପି ଯେତେବେଳେ ସରକାରରେ ନଥିଲେ, ପୂର୍ବରୁ ବିଜୁ ଜନତା ଦଳ ସରକାର ଥିଲା, ମଦକୁ ନେଇକି ଯୋଉ ବିପୁଳ ରାଜସ୍ୱ ଆଦାୟ କରାହଉଥିଲା ତା ଉପରେ ସରକାରଙ୍କ ବିଜୁ ଜନତା ଦଳ ବିରୋଧୀ ଅନେକ ହାୱା ତିଆରି ହେଇଥିଲା ଏବଂ ଯେମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ଯେ ଆମେ ସରକାରରେ ଆସିଲେ ନିଶାମୁକ୍ତ କରିବୁ ବା ମଦମୁକ୍ତ କରିବୁ, କିନ୍ତୁ ଦେଖାଗଲା ଯେତେବେଳେ ସରକାରରେ ଆସିଲେ ଏମାନେ ନୂଆ ଅବକାରୀ ନୀତି ଆପଣେଇଲେ ଏବଂ 90ଟି ଯୋଉ ମଦ ଦୋକାନ ଖୋଲା ବନ୍ଦ ଥିଲା ବିଜୁ ଜନତା ଦଳରେ ଏମାନେ ଖୋଲିଦେଲେ। ଏବଂ ଏବେ ଯୋଉ କଥାଟି ସେ ଉଠଉଛନ୍ତି ଯେ ଆଉ ନୂଆ ମଦ ଦୋକାନ ଖୋଲା ଯିବନି, କିନ୍ତୁ ଆପଣ ଦେଖିବେ ଯୋଉ ଗାଁ ଗଣ୍ଡାରେ ମାନେ ଖୋଲେ ଆମ୍ ଯୋଉ ମଦ ବିକ୍ରି କଥାଟା, କି ସରକାର ଗୋଟେ ଗାଁ ଗହଳିରେ ସମସ୍ତେ ମଦ ପ୍ରତି କିଭଳି ଆଡିକ୍ଟେଡ୍ ହେବେ ଏବଂ ଅଧିକ ରେଭିନ୍ୟୁ ଆଦାୟ କରାଯିବ ସେ ଉପରେ ସରକାର ତତ୍ପର ଅଛନ୍ତି। ଆପଣ ଦେଖିବେ ଏବେ ଯୋଉ ଗାଡି ମଟର ଯାଞ୍ଚ କଥା ହଉ ବା ଆପଣ ଖଣି ଖାଦାନ କଥା ହଉ, ଏବେ ଦେଖିବେ ଯୋଉ ଲୋକଙ୍କ ସରକାର କୁହାଯାଉଛି ବିଜେପି ସରକାର, ବାସ୍ତବରେ ଏମାନେ ଲୋକଙ୍କୁ ଶୋଷଣ କରୁଛନ୍ତି ବିଭିନ୍ନ ଟ୍ୟାକ୍ସ ନାଁରେ ହଉ। ତେଣୁକରି ମଦ ଯେହେତୁ ସବୁଠୁ ହାଏଷ୍ଟ ରାଜସ୍ୱ ଆଦାୟ କରାଯାଉଛି, ତେଣୁକରି ଏବେ ସରକାର ପ୍ରତିଦିନ ମଦକୁ ନେଇ ନୂଆ ନୂଆ କଥା ଉଠୁଛି। ଏଠି ବୁଦ୍ଧିଜୀବୀ କୁହନ୍ତୁ, ବରିଷ୍ଠ ସାମ୍ବାଦିକ କୁହନ୍ତୁ ବା ସାମାଜିକ କର୍ମୀ ମାନେ ହୁଅନ୍ତୁ, ମଦମୁକ୍ତ ଓଡ଼ିଶାର ସ୍ୱପ୍ନ ସେମାନେ ଦେଖେଇଥିଲେ ଏବଂ ବିଭିନ୍ନ ସଂଗଠନ ବା ସାମ୍ବାଦିକ ମାନେ ବିରୋଧ କରି ଆସୁଥିଲେ ଯେ ଆପଣ ମଦରୁ ରାଜସ୍ୱ ନବା ଅପେକ୍ଷା ଅନ୍ୟ ବାଟରେ ମଦ ରାଜସ୍ୱ ନିଆଯାଉ, କିନ୍ତୁ ସରକାର ଓଲଟା ନୀତି ଗ୍ରହଣ କରୁଛନ୍ତି, ଏଥିରେ ଲାଇସେନ୍ସ ଦଉଛନ୍ତି ଏବଂ ଆପଣ ଦେଖିବେ ମଦରେ ବର୍ତ୍ତମାନ ଟେଟ୍ରା ପ୍ୟାକରେ ମଦ ଦିଆହବ। ମାନେ ଏବେ ଆପଣ ଯେମିତି ଥଣ୍ଡା ପିଉଥିଲେ, ଆପଣ ବି ସେ ଏବେ ବିଭିନ୍ନ କାଗଜ ପ୍ୟାକେଟରେ ଆପଣ ମଦ ବିଭିନ୍ନ କାଉଣ୍ଟରରେ ମିଳିବ, ଦ୍ୟାଟ୍ ଟୁ ଅଧିକା ରେଟ୍ରେ ମିଳିବ ଏବଂ ଆପଣ ହୋଟେଲ ବିଚ୍ ଜାଗାରେ ଆପଣଙ୍କୁ ମଦ କୁଟୀର କରିକି ଦିଆଯିବ। ଏବଂ ସରକାର ଯୋଉଠି ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ OTDC କୁ କ୍ଷମତା ଦେଇଛନ୍ତି, ସେଠି ମଧ୍ୟ OTDC ବି ମଦ ବିକ୍ରି କରିବ ଏବଂ ଏଭଳି ନିଷ୍ପତ୍ତି ନିଶ୍ଚିନ୍ତ ଭାବେ ଏଇ ଯୋଉ ସାରା ଓଡ଼ିଶାରେ ଯୋଉ ଯୁବଗୋଷ୍ଠୀ ଅଛନ୍ତି ଇଏ ନିଶ୍ଚୟ ପଥଭ୍ରଷ୍ଟ ହବାର ଗୋଟେ ଅନନ୍ୟ ବାଟ। ନାଇଁ, ସରକାରଙ୍କୁ ଆମେ ଗୋଟିଏ ଅନୁରୋଧ କରୁଛୁ ଯେ ଆପଣ ଯୋଉ କଥାଟି କହିଥିଲେ ଯେ କ୍ଷମତାକୁ ଆସିଲେ ମଦମୁକ୍ତ କରିବୁ, ଯୁବକଙ୍କୁ ନିଯୁକ୍ତି ଦବୁ, ତେଣୁ ସେ କଥାଟା ପାଳନ କରିବା ଦରକାର। ବରଂ ଆପଣ ମଦ ବନ୍ଦ କଣ କରିବେ, କେମିତି ମଦରୁ ଅଧିକ ରାଜସ୍ୱ ଆଦାୟ ହବ ତା ଉପରେ ବେଶୀ ଫୋକସ କରୁଛନ୍ତି। ତେଣୁକରି ଗୋଟେ କଥା କହିବା ଆଉ ପାଳନ କରିବା ଭିତରେ ଆକାଶ ପାତାଳ ଫରକ ରହୁଛି। ଏବଂ ଆପଣ ଯୋଉ କହୁଛନ୍ତି ଲୋକଙ୍କ ସରକାର, ତାହେଲେ ଲୋକଙ୍କ ପାଇଁ ଆପଣ କଣ କରିଛନ୍ତି? ସେ ଯୋଜନା ନିହାତି ଇଏ ଲୋକଙ୍କ ସରକାର ଲୋକଙ୍କ ପାଖରେ ରଖିବା ଦରକାର। ଆପଣ ଯାହା କଥାରେ କହୁଛନ୍ତି ତାହା କାମରେ କରିବା ଦରକାର। अरे वाओ अनु, केते सुंदर ड्राइंग बनेइछु। एटा कोन बनेइछु? एरा मु, एरा बापा, एरा बो, एरा जेजे बापा, एरा जेजे माँ। वाओ, औ एटा कोन हम फैमिली डॉक्टर? हाँ बो, एरा हम फैमिली हॉस्पिटल। रंग बदलिछि, रूप बदलिछि, हेले आपणक संपर्क बहुत पुराना। खाली ओडिशार नुह, पूर्व भारतर 50 लाख परिवार भरोसा, आमर अत्याधुनिक कौशल एवं अद्वितीय सेवा।
27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର ଫ୍ୟାମିଲି ହସ୍ପିଟାଲ। थैंक यू डॉक्टर। ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।